ଜୟ ଜଗନ୍ନାଥ। ସ୍ୱାମୀ ସ୍ତ୍ରୀ ଭିତରେ ଫରକ କ'ଣ? ଯେଉଁଠି ସ୍ତ୍ରୀ ବାପ ଘରକୁ ହଉ କି ତୀର୍ଥସ୍ଥାନ ହଉ ଯିବା ପାଇଁ ବାହାରେ ନା, ତାଙ୍କ ସବୁବେଳେ ଗୋଟେ ଅଭିମାନ ଥାଏ, ମୋ ପାଖରେ ଡ୍ରେସ୍ ନାହିଁ, ମୋ ପାଖରେ ଶାଢ଼ୀ ନାହିଁ, ମୋ ପାଖରେ ଭଲ ନାହିଁ, ମନ୍ଦ ନାହିଁ, ମୋ ପାଖରେ ମୋର ତ ଭଲ ସୁନା ନାହିଁ, ଭଲ ଚୁଡ଼ି ନାହିଁ। କିନ୍ତୁ ଗଡ଼ରେଜ ଥାକ ମାରି ରଖା ହେଇଥାଏ ଭଲ ଭଲ ଶାଢ଼ୀ, ପାଟ ଶାଢ଼ୀ ହଉ କି ଆମର ସେ ନେଟ୍ ଶାଢ଼ୀ ହଉ କି ଯେଉଁ ବି ଶାଢ଼ୀ ହଉ, ଭଲ ଭଲ ଶାଢ଼ୀ ହଉ, ଡ୍ରେସ୍ ହଉ, ସୁନା ହଉ, ଗହଣା ହଉ, ସବୁ ଥାକ ମାରି ରଖା ହେଇଥାଏ। କିନ୍ତୁ କେବେ ହେଲେ ଦେଖିଲେନି ଗୋଟେ ପୁରୁଷକୁ କହିବାର ଯେ ମୋ ପାଖରେ ଆଜି ଭଲ ପ୍ୟାଣ୍ଟ ନାହିଁ କି ଭଲ ସାର୍ଟ ନାହିଁ, ଭଲ ବେନିୟନ ଖଣ୍ଡେ ନାହିଁ, ମୁଁ ଆଜି କେମିତି ପିନ୍ଧିକି ଯିବି? କେବେ ଶୁଣିଲେନି? ଯଦି ସ୍ତ୍ରୀ ତା ତରଫରୁ ଯଦି କୁହେ, ତୁମେ ଖଣ୍ଡେ ଭଲ ପ୍ୟାଣ୍ଟ ସାର୍ଟ ଆଣୁନ, ତୁମେ ଯେଉଁଠି ଯାଉଛ ସେଇ ଖଣ୍ଡେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛ, ଆଉ ନାହିଁ ତୁମର, ଖଣ୍ଡେ ପ୍ୟାଣ୍ଟ ସାର୍ଟ ଆଣୁନ, ଦୋକାନରୁ ଯାଇକି ମାର୍କେଟରୁ ଯାଇକି ଆଣୁନ, ତା ପାଟିରୁ ସରିଥିବନି, ତୁରନ୍ତ ସ୍ୱାମୀ ସେଠି କହିବ, କାଇଁ, ଭଲ ଅଛି ତ ଏ ସାର୍ଟଟା, ନୂଆ ସାର୍ଟ, ମୁଁ ଥରେ ପିନ୍ଧିଛି, ପିନ୍ଧି ନାହିଁ ଜମା, ମାତ୍ର ଥରେ ପିନ୍ଧି ସେଠି ଯାଇଥିଲି, ଏଠି ଯାଇଥିଲି, କହି କଥା ବୁଲେଇଲେ। ସେ କେବେ ହେଲେ କହିବନି, ନା, ମୋର ଏଇଟା ପୁରୁଣା ହେଇଗଲାଣି, ବହୁତ ବର୍ଷ ହେଲାଣି, ଦୁଇ ଚାରି ଥର ପିନ୍ଧି ସାରିଛି ନା, ଗୋଟେ ପିନ୍ଧିବିନି, ଆଉ ଗୋଟେ ନୂଆ। କେବେ ବି କହିବ। ପୁରୁଷ ଜୀବନ ଜାଣ ବା ବାହାରେ ପୁରୁଷ। ସତରେ ପୁରୁଷ ଗୋଟେ ଅଜବ ନା। ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।